हाय फ्रेंड्स, जय जगन्नाथ। आज रविवार आमर प्रथम खुदुरुकुणी ओषा। तो आम सका आसी सब पोछापोछी कर भोग फोग आनी रेडी भालुकुनी घर पहुँची गलु। देखो आम पूरा खाली जो डेकोरेशन करूँ केमती डेकोरेशन सब होती देखो दिन में आज फुल आज माँ फेस भी आम रिविल करूँ मैंने देखिए। ये आमर फोटो भी देखो उठाऊ कैमेरामैन फोटोग्राफर सब ये ब्लॉगर माने भी ये आमर सब ये आमर फास्ट प्रथम पाली फास्ट कम है आम नई को जीवु नई जाई पंड जोटा कि बालुका कहते आम सीटा बनइबू। देखो आम सब जाऊँ ये बेणा बुदा उपड़ा है ये माटी जोटा कि बालुकार सब दरकार आम सब देखो आम केमती कौन करछु पिला माने बोचंती माटी पंड तैयारी हम यहाँ फास्ट माटी चकुल देलु हिरोइन लोग हमारा हिरोइन और से तुणी माने चिड़ा होती पंड चलती तू एका करि परबो। ये देखो आमर गाँ पाख नई रोड साइड रे आम करुचु पूरा देखो सीनेरीटा केते सुंदर है। बालुका केमती है देखो आपण आड़े केमती है सेटा निश्चय कमेंट रे कहबे। आम बालुका केमती लगला सेटा भी निश्चय कहबे। जने जने जनी पत्र देवे आम तोड़ी जनी पत्र tapoi पत्र जोटे सात दांत काटी देलु। हल्दी पानी आनचु फुल हल्दी कड़ा सिंदूर सब पत्र टिके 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 सब टपटवा करके सजे मारिदेव। फुल आम गाँव फुल सर्टेज कहीं आम गाँव में गोटे जगार 4टा भालुकुणी बसे तो फुल मिल जाए आस धूप लगे दिले कदली भोग आमर ये भोगटा पाती बट आम फास्ट पड़ी लास्ट पड़े ये भोगटा पाती आम गाँ मंदिर जो माँ पाखे भोगटा से भोगटा पाई ये खरी बालुकुणी घर लगे कौन
ଏଠି ଆମର ମାଇକ୍ ବାଜିବ ବୋଲି ସବୁ ଚାଲିଛି ରେଡି ହେଉଛି। ଏଇଟା ଆମର ମାଙ୍କ ପାଖରେ ଭୋଗ ହେଇକି ଆସିଥିଲା। ଏଇଟା ଏବେ ସବୁ ଭୋଗରେ ମିକ୍ସ ହବ। ବର୍ଷା ପାଇଁ ଆମେ ମାଙ୍କ ପାଖରେ କିଛି କରିପାରିଲୁନି କରାକରି ଅଳ୍ପ ନେଇଯାଇଥିଲୁ। ସେଠି ଅଳ୍ପ କିଛି ଭୋଗ କରିକି ଆଣିକି ଏଠି କରାକରି କରିକି ଏଥିରେ ସବୁ ମିଶାଇ କଷ୍ଟ କରୁଛନ୍ତି ପିଲା ଭାଲୁକୁଣି ଓଷା କରିକି ଭାଇମାନଙ୍କ ପାଇଁ। ପିଲା ସବୁ କାଲି ରାତିରେ ଡେକୋରେସନ୍ କରି ଆଜି କୋଲ୍ଡ ଡ୍ରିଙ୍କସ୍ ମାଗିଲା ବେଳେ କି ଆମେ କଷ୍ଟ କରୁଛୁ ଆମକୁ କୋଲ୍ଡ ଡ୍ରିଙ୍କସ୍ ଦିଅ। ତ ମୁଁ ଦେଇଦେଲି ପଇସା ସେମାନେ ନେଇ ଆସିଲେ। ଆମର ସେମାନଙ୍କ ସହିତ ଭାଲୁକୁଣି ପିଲା ବି ସବୁ ଓଷା କରୁଛନ୍ତି ନା, ସେ ବି ଟିକେ ଟିକେ ପିଇଦେବେ। ଥକି ଯାଇଛନ୍ତି ପିଲା ଗୁଡ଼ା କାମ କରିକି। ସେଓ ମାନେ ଗୋଳେଇ ବି ହଉନି ଏତେ ସାରା ଭୋଗ। ଏଇଠି ଆମର ହାର ଚାଲିଛି ମାଙ୍କ ପାଇଁ। ମାଙ୍କ ମଥାରେ ବି ଗୋଟେ ଦିଆହବ। ଏଇଠି ଆମର ଭୋଗ ବଣ୍ଟା ହଉଛି। କାଳେ କମ ବେଶୀ ହବ ସେଥିପାଇଁ ଆମେ ଆଗୁଆ ଯେତେ ଘର ସେତେ ଭାଗ କରିକି ଦେଖି ନେଉ କେତେ କ'ଣ ହବ। ପ୍ରଥମେ ଘରକୁ ଯାଏ ସମସ୍ତଙ୍କ ଘରକୁ, କି ଝିଅମାନଙ୍କ ପାଇଁ ଯେଉଁମାନେ ଓଷା କରିଛନ୍ତି ତାଙ୍କ ପାଇଁ ଏକ୍ସଟ୍ରା ଯାଏ। କାହିଁକିନା ଆଗେ ଘରକୁ ଦିଆ ହେଇଯାଏ ଏଥିପାଇଁ କି ସମସ୍ତଙ୍କ ଘରେ ଝିଅ ନାହାନ୍ତି ନା, ତ ସେଥିପାଇଁ ସମସ୍ତଙ୍କ ଘରୁ ଫାଷ୍ଟ ଘରକୁ ଦିଆଯାଏ। ତାପରେ ଝିଅମାନଙ୍କ ପାଇଁ ଏଠି ଭୋଗ ବଢ଼ା ହେଇଗଲା। ପିଲା ନେଇଯିବ ମିଠା ବି ସମସ୍ତଙ୍କ ଘରୁ ଗୋଟେ ଗୋଟେ ମିଠା, ଏଠି ରସଗୋଲା ଗୋଟେ, ଗୋଲାପଜାମୁନ ଗୋଟେ, ସେଉ କିଛି ଏବେ ବି ପିଲା ନେଇଯିବେ। ଏବେ ଘରେ ଘରେ ସବୁ ବାଣ୍ଟି ଆସିବେ। ଏବେ ଛୋଟ ଛୋଟ ଇଏ ସବୁ ଘରେ ଦିଆହେଲା। ଘରେ ଦିଆ ସାରିଲା ପରେ ଝିଅମାନଙ୍କର ବଢ଼ା ହେବ। ଝିଅମାନଙ୍କ ପାଇଁ ଯାହା ଘରେ ଦିଆହେବ ବି ଝିଅମାନଙ୍କ ପାଇଁ। ଆମେ ସବୁ କଷ୍ଟ କରୁଛୁ ନା, ସେଥିପାଇଁ ଆମ ପାଇଁ ବି ଏକ୍ସଟ୍ରା ଯାଏ ଆଉ। ସବୁ ଘରେ ଘରେ ଭୋଗ ଦିଆ ହେଇଗଲା। ଏବେ ମାଙ୍କ ଫେସ୍ ଆମର ରିଭିଲ୍ କରିବା। ଦେଖନ୍ତୁ ଫାଇନାଲି ରିଭିଲ୍ ଟାଇମ୍ ଆସିଗଲା। ୱାଓ ଏତେ ସୁନ୍ଦର ହେଇଛି ଆମ ମାଙ୍କ ଫେସ୍। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏତେ ସୁନ୍ଦର ହେଇଛି, ଆଖି ପୁରା ଲାଖି ଯାଉଛି। ଆଖି ହଟେଇବାକୁ ବି ଇଚ୍ଛା ହଉନି। ଠିକ୍ ନା? ସୁନ୍ଦର ହେଇଛି କି ନାହିଁ ଆମ ମାଙ୍କ ଫେସ୍, ଆମ ଡେକୋରେସନ୍ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏଇଠି ଆମେ ହାର ବି ପକେଇଦେଲୁ, ଯେଉଁଟାକି କିଣା ହାର। ଫୁଲ ବହୁତ ସର୍ଟ ଥିଲା ନା, ସେଥିପାଇଁ ଏବେ ଆମେ ମାଙ୍କ ଚୁନରି ପକେଇବୁ। ସିଂହ ମୁହଁରେ ବି ଚୁନରି ପଡ଼ି ଯାଇଥିଲା। କେତେ ସୁନ୍ଦର ଲାଗୁଛି ନା। ଏବେ ଆମର ମାଙ୍କ ଫେସ୍ ରିଭିଲ୍ ହେଇଗଲା। ଦିନ କାମ ସରିଲା। ଏବେ ଆମେ ରାତିରେ ଦେଖା ହେବା। ଏବେ ରାତି କାମ ଷ୍ଟାର୍ଟ। ଏବେ କଳସ ବସେଇବୁ। କଳସ ଚିତ୍ର ନଡ଼ିଆ ବସିବୁ। ଏଇଠି ମୁଁ କଳସ ଚିତ୍ରେଇ ଦେଲି, ନଡ଼ିଆ ବି ଚିତ୍ରେଇ ଦେବି। ବାକି ସବୁ ନଡ଼ିଆରେ ବି ସିନ୍ଦୁର ପିନ୍ଧି ଦେଇଛି। କଳସ ଭିତରେ ପାଣି ଅଛି ନା, କାଳେ ଟାଇଟ୍ ହେଇଯିବ, କାହିଁକି କେତେ ଆରାମସେ ଧାନ ଉପରେ ରଖିବାକୁ ପଡ଼ୁଛି। ଏଇଠି ମୁଁ ନଡ଼ିଆ ନୁହେଁ ତ ପଇଡ଼, କଳସ ଉପରେ ପଇଡ଼ ବସିଛି। ହେଇଗଲା। ଏବେ ବାକି ନଡ଼ିଆ ବି ସମସ୍ତଙ୍କର ମାଙ୍କ କୋଡ଼ରେ ବସିବ ନା, ସେଥିପାଇଁ ସବୁଥିରେ ସିନ୍ଦୁର ପିନ୍ଧିଦେବି। ଭାଲୁକୁଣି ଓଷା ଯିଏ ବି କରୁଛନ୍ତି ସେ ପିଲାମାନଙ୍କର ବି ରହିବ।
ତାଙ୍କର ଯାହା ଆମର ଯେତେ ଘର ଅଛି ସେମାନେ ସବୁ ମାଙ୍କ କଡ଼ରେ ସବୁ ରଖିଦେଲି ନଡ଼ିଆ ଯାହା ସବୁ ଚିତ୍ରାଇଥିଲି। ଏଠି ଆମର ସମସ୍ତଙ୍କର ସେ ମାଟି ବ୍ଲାକ୍ କଲର୍ ଯେଉଁ ଦୀପଟା ସେଇଟା ଆମର ମାଙ୍କର, ଆଉ ବାକି ଯିଏ ବି ସବୁ ଓଷା କରିଛନ୍ତି ସେମାନେ ଗୋଟେ ଗୋଟେ ଦୀପ ନେଇକି ଆସୁଛନ୍ତି, ସେମାନଙ୍କର ଲାଗିବ, ଦୀପ ବି ଲାଗିବ। ସନ୍ଧ୍ୟା ଟାଇମ୍ ନା ସବୁ ସନ୍ଧ୍ୟାବେଳର କାର୍ଯ୍ୟ ସବୁ ଚାଲିଛି। ଏହାପରେ ଆହୁରି ବି ବହୁତ କିଛି ବାକି ଅଛି। ମାଙ୍କୁ ଜୀବନ ଦାନ ଦିଆହେବ, ତାକୁ ବି ଆପଣମାନେ ଦେଖିବେ ଆମର କେମିତି କ'ଣ ସବୁ ଆପଣମାନଙ୍କର କେମିତି ସବୁ କ'ଣ କରନ୍ତି ଠାକୁର ପୂଜା ମତଲବ ଭାଲୁକୁଣି ଓଷା କେମିତି କରନ୍ତି, ସନ୍ଧ୍ୟାବେଳେ ତାଙ୍କୁ ଜୀବନ ଦାନ କେମିତି ଦିଅନ୍ତି ନିଶ୍ଚୟ କହିବେ। କଜଳ ଦାନ ଦିଆହେବ ବୋଲି ଏଠି ମୁଁ ଆମ୍ବ ପତ୍ରରେ ଘିଅ ମାରିଦେବି, ତାକୁ ଦୀପରେ ଦେଖେଇବି, କଳାଟା ପାଣିଦେବ ତାକୁ ମୁଁ ମାଙ୍କ କଜଳରେ କଜଳ ଦାନ କରିବି। ସବୁ ଗୋଟେ ଗୋଟେ ଦେଇଦେବି ସନ୍ଧ୍ୟାବେଳର। ପୁଷ୍ପାଞ୍ଜଳି ବି ସବୁ ଦେଇଦେବେ। ଭୋଗ ତାପରେ ଆମର ଦୀପ ବନ୍ଦାଣ ହେବ। ଆପଣ ସବୁ ଦେଖନ୍ତୁ ଗୋଟେ ପରେ ଗୋଟେ ସବୁ ଆମର ହେଉଛି କାମ। ଆଉ କେମିତି ଲାଗିଲା ମୋ ଭିଡ଼ିଓଟି କମେଣ୍ଟରେ ନିଶ୍ଚୟ ଜଣାଇବେ, ଆଉ ମୋ ଭିଡ଼ିଓଟି ଲାଇକ୍ ସେୟାର କମେଣ୍ଟ ଭଲ ଲାଗିଥିଲେ ନିଶ୍ଚୟ କରିବେ, ସବସ୍କ୍ରାଇବ୍ ତ ବିଲକୁଲ ବି କରିବେ। ଦେଖନ୍ତୁ ଏଠି ସବୁ ହେଇଗଲା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ପାଳି ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।